ସାଙ୍ଗ ମାନେ ଜୁହାର ଯେ ମା ସମଲେଇ ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣ ମାନେ ଭଲ ଥିବେ, ମସ୍ତ ଥିବେ, ଆମେ ବି ଭଲ ଅଛୁ। ଆଉ ପ୍ଲିଜ ଭିଡ଼ିଓ ଭଲ ଲାଗ୍ସି ବେଲେ ଚ୍ୟାନେଲ କେ ଲାଇକ୍ ଟି କରିଦେବେ, ଚ୍ୟାନେଲରେ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବର କରିଦେବେ, ଭିଡ଼ିଓ କେ ଲାଇକ୍ କରିଦେବେ, କମେଣ୍ଟ କରବାର ବିଲକୁ ନାଇଁ ଭୁଲବେ। ଆର୍ ଯେତେ ବର ମୋର ନୂଆ ସବସ୍କ୍ରାଇବର ମାନେ ସେମାନେ ପ୍ଲିଜ ସବସ୍କ୍ରାଇବର କରିବେ। ଆର୍ ଯେତେ ମୋର ଆଗରୁ ସବସ୍କ୍ରାଇବର ଅଛନ୍ ସେମାନଙ୍କେ ଦିଲ ସେ ମୋର ଧନ୍ୟବାଦ। ଆର୍ ସବୁଦିନେ ଏନ୍ତା ମୋର ସାଙ୍ଗେ ଯୋଡ଼ି ରହିଥିବେ ଆର୍ ମୋର ଭିଡ଼ିଓ ମାନକେ ଦେଖିବେ, ସପୋର୍ଟ କରିବେ। ପ୍ଲିଜ ଫ୍ରେଣ୍ଡସ ଆପଣଙ୍କୁ ଫିର ସେ ନମସ୍କାର। ହ୍ୟାଲୋ ସାଙ୍ଗମାନେ ଦେଖୁନ୍, ରନ୍ଧବାର ଷ୍ଟାର୍ଟ କରିନ ମୁଇଁ ଆଜି ସକାଳୁ। ଟାଇମ ହେଲା ଇହାଦେ 9 ବାଜିଲାନ। ଏଟା ହାଲୁଆ ବନଉଛେ, ଆଉ ଡାଲ ବନଉଛେ, ଆଉ ରୁଟି ବନାମି। ଦେଖୁନ୍ ଡାଲ ମୋର ଇଟା ହେଇଗଲାନ, ପ୍ରଭାସର ଲାଗି ଏଟା ହାଲୁଆ ଫିର୍ ବନେଇ ଦଉଥିଲି, ଆଉ ରୁଟି ବନଉଛେଁ। ଦେଖୁନ୍ କେନ୍ତା ରୁଟି ବନେଇଛେ, ଯେ ଜରୁର କମେଣ୍ଟ କରିକିନା କହିବେ। ବହୁତ ପତଳା ପତଳା ହେଇଥିଲା, ଆଉ ମସ୍ତ ପୁରା ଲାଗୁଥିଲା। ଆଉ ହରେକ ରୁଟି ଫୁଲିଥିଲା, ପୁରା ବହୁତ ବଢ଼ିଆ ସେ ଫୁଲିଥିଲା, ମୋର ଫ୍ରେଶ ବ୍ଲଗ୍କେ ଆପଣମାନଙ୍କେ ସ୍ୱାଗତ, ବହୁତ ସାରା ୱେଲକମ୍। ଆଉ ଦେଖୁନ୍ କେନ୍ତା ରୁଟି ବନଉଛେ ଯେ ମୁଇଁ। ଏଇଟା ଟିଫିନ୍ର ଲାଗି ରୁଟି ବନେଇଥିନି ସକାଳୁ, ରୁଟି ଡାଲ ତଡ଼କା ଆଉ ନୁଖମା ବନେଇଥିନି। ଆଜି ହେଲା 17 ତାରିଖ। ଦେଖୁନ୍ ଏନ୍ତା ସାଇଟ୍ ଆଡ଼େ ସାଇଟ୍ ସାଇଟ୍ ଆଡ଼େ ଏନ୍ତା ଟେକି ହେଲେ ନା ଏଇଟା ରୁଟି ଏକା ବହୁତ ମସ୍ତ ଫୁଲ୍ସି, ଜାଣିଥିବେ। ଆର୍ ରୁଟିକେ ବେଶୀ ନାଇଁ, ତିନ୍ ପାର୍ ପଲଟାଲେ ବେଲେ ଫୁଲିଯିବାନ, ଉପରେ ଯେନ୍ ଫୁଲା ଫୁଲା ରକମ ନାଇଁ ହେଇଛେ ହେନ୍ତା ହେବା ପାରେ ଉଲ୍ଟେଇ ଦେବେ। ଆଉ ଥରେ ଏନ୍ତା କିନ୍ଦ୍ରି କିନ୍ଦ୍ରି କରି ହାତେ ଏନ୍ତା ସେକ୍ବେ, କପଡ଼ା କୁପୁଡ଼ି ଦେଲେ ଭଲ ନାଇଁ ହୁଏ, ହାତେ ସେକିଲେ ଏକା ବହୁତ ଭଲ ହେସି। ଟିକେ ଟିକେ ତସି କହ ତ, କଷ୍ଟ ନାଇଁ ହେଲେ ଆଉ କୁଷ୍ଟ ଦେଖ୍ମା କାଁ ବୋଲସନ୍ ହେନ୍ତା କଥା। ସେଥିର୍ଲାଗି ମୁଇଁ ହାତେ ଏକା କରସିନ, କପଡ଼ା ୟୁଜ୍ ନାଇଁ କରେ। ଦେଖୁନ୍ କେନ୍ତା ଫୁଲିଛେ ଯେ, ବହୁତ ମସ୍ତ ଫୁଲୁଥିଲା ରୁଟି ମାନେ, ବନାବାର୍ ଲାଗି ବହୁତ ଭଲ ଲାଗ୍ଲା। ଆଉ ରୁଟି ବନା ତ ଦେଖସନ୍, ଚିଟ୍କ ବନାହ ସବୁ କର, କଷ୍ଟ ତ ଲାଗ୍ସି। ସେଥିର୍ଲାଗି ପ୍ଲିଜ୍ ଫ୍ରେଣ୍ଡ ମାନେ ଲାଇକ୍ କରବାର ନାଇଁ ଭୁଲବେ, ଭିଡ଼ିଓକେ ଜରୁର ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିଲା ବେଲ୍ ଆଇକନ୍ ବି ଦବେଇ ଦେବେ, ଯେ ଯେନ୍ ଭିଡ଼ିଓ ମାନେ ମୁଇଁ ଛାଡ଼୍ମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆଗେ ପହଞ୍ଚିବା। ଆଉ ଗାଁ ଆଡ଼େ ପୁରା ବହୁତ ଥଣ୍ଡା ହେଉଛେ, ଲେକିନ୍ ଆମେ ଇଆଡ଼େ ଫ୍ୟାନ୍ ଚଲେଇକିନା ଶୁଇସୁଁ, ରାତିରେ ବି ଥଣ୍ଡା ନାହିଁ ତାମିଲନାଡ଼ୁରେ। ବର୍ଷା ହେଲେ ବି ଏଠି ଥଣ୍ଡା ନାଇଁ ଲାଗେ ସାଙ୍ଗମାନେ। ମୋର ରୁଟି କେନ୍ତା ହେଇଛେ ଜରୁର କମେଣ୍ଟ କରିକିନା, ଏବେ ବହୁତ ବଢ଼ିଆ ଫୁଲୁଥିଲା ଦେଖୁନ୍। ଆଉ ଭିଡ଼ିଓକେ ଭଲ ଲାଗୁଛେ ବୋଲେ ଜରୁର ଲାଇକ୍ ଟିକେ କରିଦେବେ ଫ୍ରେଣ୍ଡ। ବାଏ।